ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁନ୍ଦରଗଡ଼ରେ ତୃତୀୟ ଲହର ଆସିସାରିଲାଣି। ଦେଶକୁ କରୋନାର ତୃତୀୟ ଲହର ଆସିବାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନଥିଲା ବେଳେ, କିନ୍ତୁ କେହି କହୁଛନ୍ତି ସେପ୍ଟେମ୍ବର ତ କେହି କହୁଛନ୍ତି ଅଗଷ୍ଟରେ, କିନ୍ତୁ ଏହା ବ୍ୟତୀତ ତୃତୀୟ ଲହର ଆସିବ କେବେ? କିନ୍ତୁ ଏହିପରି ସମୟରେ ସୁନ୍ଦରଗଡ଼ରେ ତୃତୀୟ ଲହର ଆରମ୍ଭ ହୋଇଯାଇଥିବା କୁହାଯାଇଛି। ଚେନ୍ନାଇ ସ୍ଥିତ ମାଥମେଟିକାଲ ସର୍ଭେ ରିପୋର୍ଟ ଅନୁଯାୟୀ ରାଜ୍ୟରେ ତୃତୀୟ ଲହର ଆରମ୍ଭ ହୋଇଗଲାଣି। ମୁଖ୍ୟତଃ ସୁନ୍ଦରଗଡ଼ରେ ତୃତୀୟ ଲହର ଆରମ୍ଭ ହୋଇଥିବା କୁହାଯାଇଛି, କାରଣ ସୁନ୍ଦରଗଡ଼ରେ କରୋନାର ଆର୍ ଫ୍ୟାକ୍ଟର ଅଧିକ ଥିବା କୁହାଯାଇଛି। କରୋନାର ଆର୍ ଫ୍ୟାକ୍ଟର ଏକ ପରିସଂଖ୍ୟାନ, ଜଣେ ବ୍ୟକ୍ତି କେତେ ଜଣଙ୍କୁ ସଂକ୍ରମିତ କରିବାର କ୍ଷମତା ରଖୁଛି ତା ଉପରେ ଏହି ଆର୍ ଭ୍ୟାଲୁ ନିର୍ଦ୍ଧାରିତ ହୋଇଥାଏ। ମ୍ୟାଥମେଟିକାଲ ସର୍ଭେ ରିପୋର୍ଟ ଅନୁଯାୟୀ 4 ଜୁଲାଇରୁ 15 ଜୁଲାଇ ମଧ୍ୟରେ ଆର୍ ଫ୍ୟାକ୍ଟର 1.13 ରହିଛି, ଯାହା ଜୁନ୍ 30ରୁ ଜୁଲାଇ 4 ମଧ୍ୟରେ 0.82% ରହିଥିଲା। ଏହି ଆର୍ ଫ୍ୟାକ୍ଟର 1 ଉପରକୁ ରହିଲେ ଏହା ବିପଦର ସଙ୍କେତ ବୋଲି ଧରାଯାଇଛି, କିନ୍ତୁ ସୁନ୍ଦରଗଡ଼ରେ ଏହା ବିପଦ ସଙ୍କେତ ଉପରେ ରହିଛି। ତେବେ ସୁନ୍ଦରଗଡ଼ CDMO କହିଛନ୍ତି ତୃତୀୟ ଲହର ଆସିଲାଣି କି ନାହିଁ ତାହା ଜଣାନାହିଁ, ତେବେ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି। ତୃତୀୟ ଲହରରେ ଶିଶୁଙ୍କ ପ୍ରତି ବିପଦ ରହିଥିବା ଶିଶୁ ଓ ଗର୍ଭବତୀଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଗର୍ଭବତୀଙ୍କ ଟିକାକରଣ କାର୍ଯ୍ୟ ରାଜ୍ୟ ତଥା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ। ଦ୍ୱିତୀୟ ଲହର ପଡ଼ୋଶୀ ଛତିଶଗଡ଼ରୁ ବ୍ୟାପିଥିବାରୁ ଆମେ ସୀମାନ୍ତ ଉପରେ ନଜର ରଖିଛୁ ବୋଲି ସେ କହିଛନ୍ତି।